ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବଡ଼ ପୁଅକୁ ନିଆଁ ଦେଇ ଫେରିଲା ବେଳକୁ ମୃତ ପଡ଼ିଛି ସାନ ପୁଅ। କରୋନାର ଏ କୁହଭରା ଦୁଃଖ ସମସ୍ତଙ୍କୁ ବହୁତ ଦୁଃଖ ଆଣିଦେଇଛି। କରୋନାର ଯେଉଁ ସେକେଣ୍ଡ ଲହର ରହିଛି, କେବଳ ଆମେ ସହର କଥା କହିବାନି, ବରଂ ଗାଁରେ ବହୁତ କିଛି ପ୍ରଭାବିତ ପକାଇଛି, ଯାହାଫଳରେ ବହୁତ ଜଣ ମଧ୍ୟ ମୃତ୍ୟୁବରଣ କରିବାକୁ ଲାଗୁଛନ୍ତି। ସେହିଭଳିଆ ଏକ ଘଟଣା ଘଟିଛି ଗତକାଲି। ଜଣେ ବାପ ତାଙ୍କର ବଡ଼ ପୁଅଙ୍କୁ ଶ୍ମଶାନରେ ଚିତାଗ୍ନି ଦେଇକି ଫେରୁଥିଲା ବେଳେ ସେ କେବେ ବି ଭାବିନଥିଲେ ଯେ ଅଳ୍ପ ସମୟ ଭିତରେ ଆଉ ତାଙ୍କର ସାନ ପୁଅକୁ ମଧ୍ୟ କାନ୍ଧ ଦେବାକୁ ପଡ଼ିବ, କାରଣ ତାଙ୍କ ସାନ ପୁଅ ବି ସେଇ କରୋନାରେ ଆଉ ମାନେ କରୋନାର ଯେଉଁ ମହାମାରୀ କରୋନାକୁ ସେ ଜିତିପାରିନାହାନ୍ତି, ବରଂ ହାରିଯାଇଛନ୍ତି ସେ ଲଢ଼େଇରେ। ସେହି ବାପ ପୁଣି ତାଙ୍କ କାନ୍ଧରେ ତାଙ୍କ ସାନ ପୁଅକୁ ଶ୍ମଶାନକୁ ନେଇ ଯାଇଛନ୍ତି। ବହୁତ ଦୁଃଖର କଥା, କାରଣ ବହୁତ ଅଳ୍ପ ସମୟ ଭିତରେ ଘଟଣାଟି ଘଟିଛି। ଯେତେବେଳେ ତାଙ୍କ ବଡ଼ ପୁଅକୁ ସେ ନେଇକି ଯାଇଥିଲେ ଶ୍ମଶାନକୁ, ସେଇ କରୋନାରେ ହିଁ ତାଙ୍କର ଦେହ ଖରାପ ହୋଇଥିଲା, ତ ତାପରେ ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ ଶବ ସଂସ୍କାର କରିକି ଆସିଲା, ଫେରିଲା ବେଳକୁ ତାଙ୍କର ସାନ ପୁଅର ଅବସ୍ଥା ବି ବହୁତ ମାନେ ଖରାପ, ଯାହାଫଳରେ ସେ ମୃତ୍ୟୁବରଣ କରିଥିଲେ। ଦୁଇ ପୁଅଙ୍କୁ ହରାଇ ଯେମିତି ତାଙ୍କ ପରିବାର ବର୍ଗ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି, କାରଣ ଗୋଟେ ବାପ ବଞ୍ଚିଥାଉଥାଉ ଦୁଇ ଭେଣ୍ଡିଆ ପୁଅଙ୍କୁ ହିଁ ସେ ତାଙ୍କର ମୁଖାଗ୍ନି ଦେଇଛନ୍ତି। ଆଉ ତାଙ୍କ ମାଆଙ୍କ ଅବସ୍ଥା କହିବା ମାନେ ବହୁତ ଗୁରୁତର, କାରଣ ତାଙ୍କ ମାଆ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି, ସେପଟେ ତାଙ୍କ ଗାଁ ଲୋକମାନେ ମଧ୍ୟ ବହୁତ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ଘଟଣାଟି ଘଟିଛି ନୋଏଡ଼ାର ଜଲାଲପୁର ଗାଁରେ। ଜଣେ ପିତା ହିଁ ତାଙ୍କର ନିଜର ଦୁଇ ପୁଅକୁ ହରାଇଛନ୍ତି ଏ କରୋନାରେ, କାରଣ କରୋନା କିଛି ଦିନ ପୂର୍ବରୁ ହିଁ ସେ ଗାଁରେ ହୋଇଥିଲା। ଗତ 28 ତାରିଖରୁ ହିଁ ଲୋକ ମରିବା ଷ୍ଟାର୍ଟ କରିଥିଲେ ସେଇ ଗାଁରେ। 18 ଜଣ ଅଲରେଡ଼ି ଗାଁ ମାନେ ମରିସାରିଲେଣି, ତା ଭିତରୁ ମଧ୍ୟ 6 ଜଣ ମହିଳା ରହିଛନ୍ତି। ତେଣୁ ଏମିତିକା ପରିସ୍ଥିତି ବହୁତ ଦୁଃଖ ଦେଉଛି। କେଉଁଠାରେ ଶବ ପାଣିରେ ଭାସୁଛି ତ କେଉଁଠାରେ ଜଙ୍ଗଲରେ, କେଉଁଠାରେ କୁକୁର ଖାଇଯାଉଛନ୍ତି ତ କେଉଁଠାରେ ଏମିତି କିଛି ପରିସ୍ଥିତି ହେଉଛି ଯେଉଁଠି ବାପ ମାଆ ଆଉ ଧୈର୍ଯ୍ୟ ହରାଇ ପଡ଼ୁଛନ୍ତି। ଗୋଟେ ବାପ ମାନେ କେମିତି ଧୈର୍ଯ୍ୟ ଧରିବ ଦୁଇ ଭେଣ୍ଡିଆ ପୁଅଙ୍କୁ ହରାଇକି, ବଡ଼ ପୁଅକୁ ହରାଇଲା ସଙ୍ଗେ ସଙ୍ଗେ ପୁଣି ଅଳ୍ପ ସମୟ ଭିତରେ ସାନ ପୁଅକୁ, ପରିବାର ପୁରା ମାନେ କୁହନ୍ତି ଲୁହରେ ଭାସି ଯାଉଛି। ଏମିତି ବହୁତ ଜଣଙ୍କ ପରିବାରରେ ଏମିତି କିଏ ତାଙ୍କର ପୁଅକୁ ହରାଉଛି, କିଏ ବାପକୁ ହରାଉଛି, କିଏ ମାଆକୁ ହରାଉଛି, କିଏ ଭଉଣୀ, କି ଏମିତି ବହୁତ ଘଟଣା ପ୍ରତ୍ୟେକ ଦିନ ମାନେ ମୁଣ୍ଡ